ଆମର ଦାବି ପୂରଣ କର କହି ବସିଛନ୍ତି ବର୍ତ୍ତମାନ ପାଇଁ ଧାରଣାରେ ମାଙ୍କଡ଼ମାନେ। କାହିଁକି ନା ବର୍ତ୍ତମାନ ପାଇଁ ତାଙ୍କ ଖାଇବା ପିଇବା ପାନୀୟ ବ୍ୟବସ୍ଥା ପାଇଁ କୌଣସି ସରକାର ବୁଝିଲେ ନାହିଁ। ଏ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କଲେ ନାହିଁ। ବର୍ତ୍ତମାନ ପାଇଁ ଏମିତି ଧାରଣାରେ ଆମେ ବସି ରହିବୁ। ଯାହା ବାଡ଼ିକି ଯାଉଛୁ ସବୁବେଳେ ସମସ୍ତେ ଟେକା ଫୋପାଡ଼ୁଛନ୍ତି। ମୁଁ କ'ଣ କରିବି ସରକାରକୁ ଏତେ ଥର କହିଲେଣି, କୌଣସି କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି। କ'ଣ କରିବୁ? ଯାହା ବାଡ଼ିରେ ଲଗାଉଛନ୍ତି ଗୋଡ଼େଇ ଦେଉଛନ୍ତି। ଆମେ କ'ଣ କରିବୁ? ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ। ଆମେ କ'ଣ କରିବୁ? ଆମ ପାଇଁ କିଛି ଫଳମୂଳ ପଠାନ୍ତୁ, ଆଉ ଆମ ପିଲାଛୁଆ ସବୁ ଭୋକ ଉପାସରୁ ରକ୍ଷା ପାଇବେ। ଯେଉଁ କୁକୁର ପାଇଁ ଆଜି ସରକାର ସବୁ ବ୍ୟବସ୍ଥା କରୁଛନ୍ତି, ସେ କୁକୁର ମୋତେ ଧାଇଁ ଆସୁଛି କାମୁଡ଼ିବା ପାଇଁ। ଯାହା ବାଡ଼ିକି ଯାଉଛି ସେ ତ ମୋତେ ବିଦା କରିଦେଉଛନ୍ତି, ଖାଇବାକୁ ଦେଉନାହାନ୍ତି। ସବୁ ପନିପରିବା ସବୁ ଲଗେଇଛନ୍ତି। ଆମେ ଗଲାବେଳକୁ ସମସ୍ତେ ଟେକା ବାଟୁଳି ଖଡ଼ା ଧରି ଗୋଡ଼ଉଛନ୍ତି ଆମକୁ। ଆମେ କ'ଣ କରିବୁ ସରକାର? ଆମେ କ'ଣ କରିବୁ? ତା ଘରେ ବସି ଆମେ ବର୍ତ୍ତମାନ ପାଇଁ କାହା ଘରେ ଆମେ ପଶି ଖାଇବୁ। ଆମେ କ'ଣ କରିବୁ? କିଏ ଠେଙ୍ଗା ବାହାର ଦେଉଛି, କିଏ ଆମ ପଛରେ ବୁଲା କୁକୁର ଛାଡ଼ି ଦେଉଛି। ଆଉ ସେ ଘଞ୍ଚ ଜଙ୍ଗଲ ନାହିଁ ଯେ ଆମେ ଲୁଚି ରହିବୁ। କ'ଣ କରିବୁ ସରକାର? ଆମେ କ'ଣ କରିବୁ? କେତେ ଆଉ ଜ୍ୱର ହେଲେ ଆମେ ଦେହରେ ମାରିବୁ। ଗାଁ ଗାଁରେ ଖୋଲି ଦିଅ ପଶୁ ଡାକ୍ତର, ଆମେ ଚିକିତ୍ସା ହବୁ। ଏ ସରକାର ଆମ ଦାବି ପୂରଣ କର। ପାଦରେ ଫୁଟିଗଲାଣି କଣ୍ଟା ଆମର। ହେ ସରକାର ଆମ ଦାବି ପୂରଣ କର। ଆମେ ମରିଗଲେ ଆମ ପାଇଁ ଗୋଟେ ସ୍ୱର୍ଗଦ୍ୱାର ଗାଡ଼ି ଠିକ୍ କର। ଏତିକି ଅନୁରୋଧ ରହିଲା ମୋର। ହେ ସରକାର। ବର୍ଷା ଦିନ ଆସୁଛି, ଆମେ ଖାଇବୁ କ'ଣ? ଆମ ପାଇଁ ଫଳମୂଳର ବ୍ୟବସ୍ଥା କର। ହେ ସରକାର ଆମ ଦୁଃଖ ଦୂର କର।